ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଶା ଚାଷରେ। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବାଡ଼ି ଅଗଣାରେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନେ କେମିତି କମ୍ ଖର୍ଚ୍ଚରେ ଏବଂ ଅଳ୍ପ ମୂଲ୍ୟରେ କୁକୁଡ଼ା ଭାଡ଼ିଟି ତିଆରି କରିବେ। ବାଡ଼ି ଅଗଣା ଯେଉଁମାନେ 10ଟି, 5ଟି କି ଅତି ବେଶୀରେ 15 20ଟି କୁକୁଡ଼ା ରଖୁଛନ୍ତି, ସେମାନେ କେମିତି କମ୍ ଖର୍ଚ୍ଚରେ କୁକୁଡ଼ା ଭାଡ଼ିଟି ତିଆରି କରିବେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭାଡ଼ିଟି ଦେଖୁଛନ୍ତି, ସେଟା ହେଉଛି ବାଉଁଶ ଆଉ ଟିଣରେ ତିଆରି ହୋଇଛି। ଅତି କମ୍ ଖର୍ଚ୍ଚରେ ମୁଁ ନିଜେ ତିଆରି କରିଛି। ଗୋଟେ ବାଉଁଶ ଆଉ କିଛି ପୁରୁଣା ଟିଣା ଆଉ କିଛି ପୁରୁଣା ଆଜବେଷ୍ଟରେ ମୁଁ ଭାଡ଼ିଟି ତିଆରି କରିଛି। ଭାଡ଼ିଟି ତିଆରି କରିବା ପାଇଁ ମୋତେ 200 ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। ବାଉଁଶଟି ଆପଣଙ୍କୁ ପଡ଼ିଯିବ 100ରୁ 80 90 ଟଙ୍କା ଭିତରେ। ଆଉ କିଛି ଟିଣ ଆଉ କିଛି କଣ୍ଟା ଆଉ ପୁରୁଣା ଆଜବେଷ୍ଟ ମୋ ପାଖରେ ଥିଲା, ସେଇଥିରେ ମୁଁ ଭାଡ଼ିଟି ତିଆରି କରିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି କମ୍ ବଜେଟ୍ରେ ଭାଡ଼ିଟି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି କରିପାରିବେ। ଯେଉଁମାନେ 5ଟି, 10ଟି, 20ଟି କୁକୁଡ଼ା ରଖୁଛନ୍ତି, ସେମାନଙ୍କ ପାଇଁ ଏ ଭାଡ଼ିଟି ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ଦର୍ଶକ ବନ୍ଧୁ, ଯେଉଁ ଭାଡ଼ିଟି ବର୍ତ୍ତମାନ ଦେଖୁଛନ୍ତି, ସେ ଭାଡ଼ିଟି ବର୍ତ୍ତମାନ ଦେଖନ୍ତୁ, ଦ୍ୱିଥାକିଆ ଭାଡ଼ିଟି ମୁଁ ତିଆରି କରିଛି। ତଳେ କିଛି କୁକୁଡ଼ା ରହିବେ ଆଉ ଉପରେ ବି କିଛି କୁକୁଡ଼ା ରହିବେ। କେବଳ ଗୋଟିଏ ବାଉଁଶରେ ଏବଂ କିଛି ପୁରୁଣା ଟିଣା ଆଉ କିଛି କଣ୍ଟାରେ ମୁଁ ଭାଡ଼ିଟି ତିଆରି କରିଛି। ଆପଣମାନେ ଯଦି ଚାହିଁବେ, ଏମିତି ବି ତିଆରି କରିପାରିବେ କି ଆପଣଙ୍କ ପାଖରେ ଯଦି ବେଶୀ ଭଲ ଭାଡ଼ିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୂଆ ଟିଣ ପକାଇ ପାରନ୍ତି। ମୋ ପାଖରେ ପୁରୁଣା ଟିଣ ଥିଲା, ମୁଁ ପୁରୁଣା ଟିଣ ପକାଇ ଦେଇଛି ଏବଂ ଉପରେ ଆଜବେଷ୍ଟ, ପୁରୁଣା ଆଜବେଷ୍ଟ ଥିଲା, ଟିଣ ଆଜବେଷ୍ଟ, ତାକୁ ବି ପକାଇ ଦେଇଛି। ଏବଂ ସାଇଡ଼୍ ଗୁଡ଼ା ଆପଣଙ୍କର ଯେଉଁ ଟିଣ, ତେଲ ଟିଣ, ପୁରୁଣା ଟିଣ ଥିଲା ମୋ ପାଖରେ, ମୁଁ ଟିଣ ଚାରିପଟେ ବାଡ଼େଇ ଦେଇଛି ଏବଂ ବର୍ଷା ବର୍ଷି ପାଇଁ ଉପରେ ପୁରୁଣା ଟିଣକୁ କାଟିକି ମୁଁ ପକାଇ ଦେଇଛି ଏବଂ ସାଇଡ଼୍ରେ ବି ଚାରିପଟେ ଟିଣ ଦିଆହେଇଛି। ଏ ଭାଡ଼ିଟି ତିଆରି କରିବା ପାଇଁ ମୋତେ ଓନ୍ଲି 200 ଟଙ୍କା ଖର୍ଚ୍ଚ କରାହେଇଛି। ମୋ ପାଖରେ ସବୁ ପୁରୁଣା ଥିଲା। ମୁଁ କେବଳ ବାଉଁଶ ହିଁ କିଣିଥିଲି ଆଉ କିଛି କଣ୍ଟା କିଣିଥିଲି। ଆଉ ପୁରୁଣା ଟିଣା ଆଉ ପୁରୁଣା ଆଜବେଷ୍ଟ ମୋ ପାଖରେ ଥିବା ହେତୁ ମୁଁ ଆକୁ ଭାଡ଼ିଟି ତିଆରି କରିଛି। ଆପଣମାନେ ଯଦି ଚାହିଁବେ, ପୁରୁଣା ପୁରୁଣା ଜିନିଷରେ ଆପଣ ବି ଏମିତି କୁକୁଡ଼ା ଭାଡ଼ିଟି ତିଆରି କରିପାରିବେ। କମ୍ ଖର୍ଚ୍ଚରେ, ଅଳ୍ପ ମୂଲ୍ୟରେ ଆପଣ ଭାଡ଼ିଟି ତିଆରି କରି 5ଟି, 10ଟି, ଅତି ବେଶୀରେ ବାଡ଼ି ଅଗଣାରେ 15ଟି କୁକୁଡ଼ା ରଖିପାରିବେ। ଅଧିକା କୁକୁଡ଼ା ରଖିବା ପାଇଁ ଆପଣ ବଡ଼ ଭାଡ଼ି କରିପାରିବେ। ଦର୍ଶକ ବନ୍ଧୁ, ଏବଂ ଦୁଇ ଥାକିଆ ଯେଉଁ କରିଛନ୍ତି, ତଳେ ଛୋଟ କୁକୁଡ଼ାକୁ ରଖିପାରିବେ ଏବଂ ଉପରେ ବଡ଼ କୁକୁଡ଼ାକୁ ରଖିପାରିବେ। କାହିଁକି ବଡ଼ କୁକୁଡ଼ା, ଛୋଟ କୁକୁଡ଼ା ମାଡ଼ଗୋଳ ଲାଗିବେ, ଖଣ୍ଡିଆ ଖାବରା ହେଇଯିବେ। ତେଣୁକରି ଆପଣ ତଳ ଥାକରେ ବଡ଼ ରଖିପାରିବେ, ଉପର ଥାକରେ ଛୋଟ କୁକୁଡ଼ା ରଖିପାରିବେ। ଆଉ ଭାଡ଼ିଟି ଯିବା ଆସିବା କରିବା ପାଇଁ ମୁଁ ଗୋଟେ ଦୁଆର ମୁଁ ରଖିଛି, ବଡ଼ ଦୁଆର ମୁଁ ଅଛି। ସନ୍ଧ୍ୟାବେଳେ ମୁଁ ସେମାନଙ୍କୁ ଭାଡ଼ି ଭିତରେ ପୁରାଇ ଭାଡ଼ିଟିକୁ ବନ୍ଦ କରିଦିଏ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ, ତଳେ ଜାଲି ବି ଦେଇପାରିବେ। କାହିଁକିନା ହଗିଲେ କୁକୁଡ଼ାମାନେ ଯେଉଁ ମଳତ୍ୟାଗ କରିବେ, ସେମାନଙ୍କ ମଳ ସବୁ ତଳେ ପଡ଼ିବ। ସେଥିପାଇଁ ମୋ ପାଖରେ ପଇସାର ଅଭାବ ଥିବାରୁ ମୁଁ କମ୍ ବଜେଟ୍ରେ ଜାଲି ମାରିନି, ଟିଣ ମାରିଦେଇଛି ଏବଂ ଟିଣ ଉପରେ କରତ ଗୁଣ୍ଡ କିମ୍ବା ଆପଣଙ୍କ ପାଖରେ ଥିବ ଯଦି ପାଉଁଶ, ଆମର ଯେଉଁ ନିଆଁ ଅଙ୍ଗାର ଯେଉଁ ପାଉଁଶ, ତାକୁ ବି ପକାଇ ପାରିବେ। ଆଉ ମଝିରେ ମଝିରେ ଭାଡ଼ିଟିକୁ ସଫା ରଖିବେ, ନହେଲେ ଭାଡ଼ିରେ ଆପଣଙ୍କ ରୋଗ କୁକୁଡ଼ାମାନଙ୍କୁ ହେଇପାରେ। ତେଣୁକରି ଆପଣ ଭାଡ଼ିଟିକୁ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରଖିବେ। ଏବଂ ଭାଡ଼ିଟିକୁ ମୁଁ ଇଟା ରଖି ଇଟା ଉପରେ ହିଁ ରଖିଛି, କାହିଁକିନା ବର୍ଷା ବର୍ଷି ପାଇଁ ଆଉ ମାଟି ଉପରୁ ହିଁ ମୁଁ ରଖିଛି ଇଟା ଉପରେ। ଯେହେତୁ ବର୍ଷା ବର୍ଷି ହେଲେ ପାଣି ଆଉ ତଳକୁ ଯାଇପାରିବନି। ଦର୍ଶକ ବନ୍ଧୁ, ଆଉ ଯଦି ଆପଣ କୁକୁଡ଼ା ଛୁଆ ଫୁଟେଇଛନ୍ତି, ଆପଣଙ୍କ ପାଖରେ ଯଦି କୁକୁଡ଼ା ଛୁଆ ଅଛି, ଆପଣ ତାଙ୍କୁ ମାସେ କି 2 ମାସ ପର୍ଯ୍ୟନ୍ତ ଆପଣ ଜାଲ ଘେରାଇ ଜାଲ ଭିତରେ କୁକୁଡ଼ା ଛୁଆଙ୍କୁ ରଖନ୍ତୁ। ଏବଂ ଛୁଆଟି ବଡ଼ ହେଇଗଲା ପରେ, 3ରୁ 4 ମାସ ହେଇଗଲା ପରେ ଆପଣ ତାଙ୍କୁ ବାହାରକୁ ଛାଡ଼ନ୍ତୁ। ଏତଦ୍ କରିବା ଦ୍ୱାରା ଆପଣଙ୍କର ସବୁ ଛୁଆ ବଞ୍ଚିଯିବେ। ଆପଣଙ୍କୁ ଚିଲ କିମ୍ବା ବିଲେଇ ଆପଣ କୁକୁଡ଼ା ଛୁଆକୁ ନେଇପାରିବେନି। ଏବଂ ଆପଣ ଦିନକୁ ଘଣ୍ଟାଟେ କୁକୁଡ଼ାମାନଙ୍କୁ ଛାଡ଼ି ଆପଣ ଜଗିକି କୁକୁଡ଼ାକୁ ଫେରେ ରଖିବାକୁ ପଡ଼ିବ। ଏମିତି କରିବା ଦ୍ୱାରା ଆପଣଙ୍କର ଯେତିକି ଛୁଆ ଜନ୍ମ ହେଇଥିବେ, ସେତିକି ଛୁଆ ବଞ୍ଚିଯିବେ। ଆପଣ ଯଦି ଏମିତି ଛାଡ଼ିଦେବେ ବାଡ଼ି ଅଗଣାରେ ଛୋଟ ଛୁଆଙ୍କୁ, ଚିଲ କିମ୍ବା ବିଲେଇ ଝାମ୍ପିକି ନେଇପାରିବ। ତେଣୁକରି କୁକୁଡ଼ା ଛୁଆଙ୍କୁ ମାସେ କିମ୍ବା 2 ମାସ ପର୍ଯ୍ୟନ୍ତ ଆପଣ ଜାଲ ଘେରେଇକି ଏମିତି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।